ଆମେ ଶୁଣିବା ବିଶ୍ୱରୂପ ପ୍ରତ୍ୟେକ ଦିନ ଅଦ୍ୱୈତ ଆଚାର୍ଯ୍ୟଙ୍କ ସଭାକୁ ଯାଆନ୍ତି, କଥା ଶୁଣିବାକୁ। ପ୍ରାୟ ସବୁ ସମୟରେ ସେ ଅଦ୍ୱୈତ ଆଚାର୍ଯ୍ୟଙ୍କ ସଭାରେ ବସି କଥା ଶ୍ରବଣ କୀର୍ତ୍ତନ କରୁଥାନ୍ତି। ଏପଟେ ମା ସଚୀ ମାତା ରୋଷେଇବାସ ସାରି, ଇଏ ମହାପ୍ରଭୁଙ୍କର ପିଲାବେଳର କଥା, ବାଲ୍ୟଲୀଳା କଥା। କାହିଁକି ଏଠି ଅପରାଧ ବିଷୟରେ ଆସିଛି ନା, ସେ ଅପରାଧ କଥାକୁ ବୃନ୍ଦାବନ ଦାସ ଠାକୁର କହିବାକୁ ଯାଇ ଆଜି ବିଶ୍ୱରୂପଙ୍କ କଥା କହୁଛନ୍ତି, ବାଲ୍ୟଲୀଳା। ତେଣୁ ମା ରୋଷେଇବାସ କରିସାରି ଭଗବାନଙ୍କୁ ଭୋଗ ଲଗେଇ ନିମାଇ ଗୋରାଙ୍କୁ ପଠାଏ, ବାପା ଗଲୁ ଗଲୁ ଗଲୁ, ବଡ଼ ଭାଇକି ଡାକି ଆଣିବ, ମିଶିକି ପ୍ରସାଦ ପାଇବା, ଯା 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 ଯା। ତେଣୁ ଧୂଳି ଦୋଷରେ ହେଇ ଗୌରାଙ୍ଗ ନିମାଇ ଦିଗମ୍ବର ବେଶ ହେଇ ଦୌଡ଼ନ୍ତି। ଗୋଲଗାଲିଆ ଅନନ୍ତ ବ୍ରହ୍ମାଣ୍ଡର ନାୟକ କୃଷ୍ଣ ସର୍ବାକର୍ଷଣ ଲୀଳା ଖେଳା ଆଜି ବାଲଲୀଳା କରୁଛନ୍ତି। ଯାଇ ଅଦ୍ୱୈତ ଆଚାର୍ଯ୍ୟଙ୍କ ସଭାକୁ ଯାଆନ୍ତି। ଅଦ୍ୱୈତ ଆଚାର୍ଯ୍ୟଙ୍କ ସଭାକୁ ଯାଆନ୍ତି କାହିଁକି ନା ବିଶ୍ୱରୂପଙ୍କୁ ଡାକିବାକୁ, ବଡ଼ ଭାଇଙ୍କୁ ଡାକିକି ଆଣିବେ, ପ୍ରସାଦ ଖାଇବେ। ମା ଡାକିଛନ୍ତି, ସଚୀ ମାତା ଡାକିଛନ୍ତି। ଏମିତି ଯିବା ଆସିବା କରୁଥାନ୍ତି ପ୍ରତ୍ୟେକ ଦିନ। ତ ଯେତେବେଳେ ଅଦ୍ୱୈତ ଆଚାର୍ଯ୍ୟ ଦେଖନ୍ତି ନିମାଇକି, ଅଦ୍ୱୈତ ଆଚାର୍ଯ୍ୟଙ୍କ ମନ ଆଉ କଥାରେ ଲାଗେ ନାହିଁ, ପଢ଼ାରେ ଲାଗେ ନାହିଁ, ସଦାବେଳେ ନିମାଇକୁ ଦେଖୁଥାନ୍ତି। ୱାହ କେତେ ସୁନ୍ଦର ବାଳକ, ମନଟା ମୋହିତ କରିନିଅନ୍ତି, ମୋହିତ ହେଇଯାଏ। ସର୍ବାକର୍ଷଣ, ସମସ୍ତଙ୍କୁ ଆକର୍ଷଣ କରି ନିଅନ୍ତି। ଗୀତା ଭାଗବତ ପଢ଼ିବାକୁ ଭୁଲି ଯାଆନ୍ତି, ଦେଖୁଥାନ୍ତି, ୱାହ କେତେ ସୁନ୍ଦର ବାଳକ, ୱାହ ଗୁଲଗାଲି ଆଇଛି। ସେ କୃଷ୍ଣ ଆନନ୍ଦ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବାକର୍ଷଣ, ଆକର୍ଷଣ ସମସ୍ତେ କରୁଛନ୍ତି। ମୋହିତ ହୋଇ ଦେଖନ୍ତି ଅଦ୍ୱୈତ ଆଚାର୍ଯ୍ୟ, ସେହି ମୁଖ ଚାହେଁ ସର୍ବ ପରିହରି କାର୍ଯ୍ୟ। ସବୁ କାର୍ଯ୍ୟ ବନ୍ଦ କରି, ପଢ଼ାପଢ଼ି ସବୁ ବନ୍ଦ କରି ଦେଖୁଥାନ୍ତି ମୁହଁ, ୱାହ କେତେ ସୁନ୍ଦର। ଜଗନ୍ନାଥ ପୁରୀ ଯେତେବେଳେ ଯିବେ, ଜଗନ୍ନାଥଙ୍କ ପାଖରେ ଦର୍ଶନ କରୁଥିଲେ, ଯେତେ ଦେଖୁଥିଲେ ସେତେ ଆହୁରି ଦେଖିବେ, ଆହୁରି ଦେଖିବେ, ଆହୁରି ଦେଖିବେ, ଆହୁରି ଦେଖିବେ। ପଣ୍ଡାମାନେ ପିଟିକି କାଢି ଦଉଥିବେ, ଧକ୍କା ମାରି ଦଉଥିବେ, ପୋଲିସ ଧକ୍କା ମାରୁଥିବେ, ପଣ୍ଡାମାନେ ବାରି କରୁଥିବେ, ତଥାପି ମନ ହଉଥାଏ ଆଉ ଟିକେ ଦେଖିଦେବି, ଆଉ ଟିକେ ଦେଖିଦେବି, ଆଉ ଟିକେ ଦେଖିଦେବି। ସେ ଜାଗା ସେମିତି। ଜଗନ୍ନାଥ ସେଇ କୃଷ୍ଣ, ଜୟ ଗୌର ସେଇ କୃଷ୍ଣ, ସେଇ ଜଗନ୍ନାଥ, ମନମୋହନ, ସମସ୍ତଙ୍କ ମନକୁ ଆକର୍ଷଣ କରନ୍ତି, ସମସ୍ତଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରନ୍ତି, ଜୀବାତ୍ମାକୁ। ଯୋଉଠିକି ଯାଅ ମନ ହଉଥିବ ଆଉ ଟିକେ ଦେଖିଦେବି, ଆଉ ଟିକେ ଦେଖିଦେବି, ଆଉ ଟିକେ ଦେଖିଦେବି, ଯାଉ ଯାଉ ଆଉ ଟିକେ ଦର୍ଶନ କରିଦେବି। ସେମିତି ଆଜି ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆଜି ବାଳକ ରୂପରେ ଲୀଳାଖେଳା କରୁଛନ୍ତି। ଅଦ୍ୱୈତ ଆଚାର୍ଯ୍ୟଙ୍କ ସଭାକୁ ଆସୁଛନ୍ତି, ଅଦ୍ୱୈତାଚାର୍ଯ୍ୟ ସବୁ କାର୍ଯ୍ୟକୁ ଛାଡ଼ି ପିଲାକୁ ଦେଖୁଥାନ୍ତି। ବାহ, ଏହି ମତେ ପ୍ରତିଦିନ ମାତାଙ୍କ ଆଦେଶ, ବିଶ୍ୱରୂପେ ଡାକିବା ଛଳରେ ଆସନ୍ତି ସେ। ପ୍ରତିଦିନ ମା ଡାକିବା, ମାଙ୍କୁ ପଠେଇବା ଛଳରେ, ବିଶ୍ୱରୂପକୁ ଡାକିବା ଛଳରେ ମହାପ୍ରଭୁ ନିମାଇ ପ୍ରତ୍ୟେକ ଦିନ ଆସନ୍ତି ଅଦ୍ୱୈତ ଆଚାର୍ଯ୍ୟଙ୍କ ସଭାକୁ ବା କଥାକୁ, ବଡ଼ ଭାଇଙ୍କୁ ଡାକିବା ପାଇଁ। ଚିନ୍ତେ ସେ ଅଦ୍ୱୈତ ଚିତ୍ତେ ଦେଖି ବିଶ୍ୱମ୍ବର, ମୋର ଚିତ୍ତ ହରେ ଶିଶୁ ପରମ ସୁନ୍ଦର। ବାহ, ଏତେ ସୁନ୍ଦର ପିଲାଟି କାହାର? ମତେ ତ ପଢିବାକୁ, ମତେ ମୋର ଭାଗବତ ପଢିବାକୁ କହିବାକୁ ଇଚ୍ଛା ହଉନି, ତାକୁ ଦେଖିବାକୁ ଇଚ୍ଛା ହଉଛି ସଦାବେଳେ। ଚିନ୍ତେ ସଇ ଦ୍ୱୈତ ଚିତ୍ତେ ଦେଖିବି ସ୍ୱମର, ମୋର ଚିତ୍ତ ହରେ ଶିଶୁ ପରମ ସୁନ୍ଦର। ପରମ ପୁରୁଷ ସୁନ୍ଦର ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବ କାରଣ କାରଣ, ସବୁ କାରଣ କାରଣ। ନିମାଇଙ୍କୁ ଗୌରାଙ୍ଗ ମହାପ୍ରଭୁ ଦେଖି ଆଜି ଚିତ୍ତ ତାଙ୍କର ହରଣ, ଚିତ୍ତ ଚୋର। ସମସ୍ତଙ୍କ ଚିତ୍ତକୁ ଯିଏ ଚୋରି କରନ୍ତି, ଚିତ୍ତ ଚୋର। ଆଉ କି ଚୋର? ନବନୀତ ଚୋର। ଆଉ କି ଚୋର? ମାଖନ ଚୋର। ମାଖନ, ନବନୀତ ଚୋର, ମାଖନ ଚୋର। ଆଉ କଣ ଚୋରି କରିଥିଲେ? ଚିତ୍ତ ଚୋର। ମନ ଚୋର, ଚିତ୍ତ ଚୋର। ମୁଁ ଯୋଉଟା କହିଲି, ଯୋଉଟା କହୁଛି ସେଇଟା କହୁଛ। ବସନ୍ତ ଚୋର। ସେଟା କଣ କହନ୍ତି? କି ଚୋର, କି ଚୋର ବୋଲି କହନ୍ତି? କଣ ସେଟା? ଗୋପୀ ମାନଙ୍କର ବସ୍ତ୍ର ଚୋରି କରନ୍ତି ନାଇଁ, ସେଟା କି ଚୋରି କୁହନ୍ତି? ଚିର ନା କଣ? ଚିରହରଣ ଲୀଳା। ବସ୍ତ୍ର ଚୋରି, ବସ୍ତ୍ର ଚୋରି ନା କଣ ସେଟା ଅଛି ଗୋଟେ। ଆଉ କଣ କରନ୍ତି? ଆଉ କଣ କି ଚୋରି କର? ଆଉ କଣ ଚୋରି କରନ୍ତି ଭକ୍ତଙ୍କର? ସମସ୍ତଙ୍କ ହୃଦୟକୁ ଚୋରି କରି ନେଇଯାଆନ୍ତି। ଆଉ କଣ ଚୋରି କରନ୍ତି? ସମସ୍ତଙ୍କ ପାପକୁ ଚୋରି କରି ନେଇଯାଆନ୍ତି। ହଁ, ପାପକୁ ହରଣ କରି ନେଇ। ହରି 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 ମାନେ ହରି ଅର୍ଥାତ୍ ସମସ୍ତ ଭକ୍ତ ମାନଙ୍କର ପାପକୁ ଯେ ହରଣ କରି ନିଅନ୍ତି, ଚୋରି କରିକି ନେଇଯିବେ ସବୁ, ଭିତରେ ପଶିକି, ହୃଦୟ ଭିତରେ ପଶିକି ସବୁ ଚୋରି କରି ନେଇଯିବେ। ସେଇଥିପାଇଁ ଆଜି ମୋର ଚିତ୍ତ କି ହରି ସ୍ଥାନେ ଅନ୍ୟ ଜଣ, ମୋ ଚିତ୍ତକୁ କିଏ ହରଣ କରି ନେଇଯାଉଛି? ମୋ ଚିତ୍ତ କାହିଁକି ଆଜି ଲାଗୁନି ପଢାପଢିରେ, ଭାଗବତ କଥାରେ? ମୋର ଚିତ୍ତ କି ହରି ପାରେ ଅନ୍ୟ ଜଣେ, ଏହି ବା ମୋର ପ୍ରଭୁ ମହେ ମୋର ମନେ। କାହିଁକି ମନଟା ମୋର ପଢାପଢିରେ କୋଉଠି ମନ ଲାଗୁନାହିଁ? ଇଏ ବାଳକ ଉପରେ କାହିଁ ମନଟା ଲାଗୁଛି ମୋର ଏତେ ଆଜି? କାହିଁକି କଣ ହଉଛି? କୁଆଡେ ମନ ଲାଗୁନାହିଁ? ସ୍ତ୍ରୀ ପିଲା ଛୁଆ କୋଉଠି ମନ ଲାଗୁନି ଆଉ? ପାଠ ପଢାରେ, ଭାଗବତ କଥାରେ ଅଦ୍ୱୈତାଚାର୍ଯ୍ୟ ଭାବୁଛନ୍ତି ଇଏ ସେଇ ମୋର ପ୍ରଭୁ, ମୋର ସ୍ୱାମୀ ଜଣା ପଡୁଛନ୍ତି। ଆଉ କେହି ମୋ ଚିତ୍ତ ହରଣ କରିପାରିବେନି, ମୋ ମନକୁ କେହି ହରଣ କରିପାରିବେନି। ଏ ଚିତ୍ତ ଚୋର, ମନ ଚୋର, ଇଏ ମୋର ପ୍ରଭୁ, ମୋର ସ୍ୱାମୀ। ଚିହ୍ନି ପକେଇଲେ। ସର୍ବଭୂତ ହୃଦୟ ଠାକୁର ବିଶ୍ୱମ୍ବର, ଚିନ୍ତିଲେ ঐ ଦ୍ୱୈତ ଶୀଘ୍ରେ ଚଳି ଯାଆନ୍ତି ଘୋର। ଭାଇକୁ ଡାକି ପଳେଇଛନ୍ତି। ଅଦ୍ୱୈତାଚାର୍ଯ୍ୟ ଚିନ୍ତା କରୁଛନ୍ତି, ୱା କେତେ ସୁନ୍ଦର। ନିରବଧି ବିଶ୍ୱରୂପ ଅଦ୍ୱୈତଙ୍କ ସଙ୍ଗେ, ଛାଡ଼ିଣ ସଂସାର ସୁଖ କାଳ କଟାନ୍ତି ରଙ୍ଗେ। ଆଉ ବଡ ଭାଇ ବିଶ୍ୱରୂପ ସଦାବେଳେ ଅଦ୍ୱୈତାଚାର୍ଯ୍ୟ ଘରେ ରୁହନ୍ତି। କଥା ସଦାବେଳେ ବସିକି ଭାଗବତ କଥା ଚର୍ଚ୍ଚା, ଶାସ୍ତ୍ର ଚର୍ଚ୍ଚା, ଭଗବାନ କୃଷ୍ଣଙ୍କ ବିଷୟରେ ଲୀଳା ଖେଳା ସବୁ ବସିକି ସଦାବେଳେ ଚର୍ଚ୍ଚା କରୁଥାନ୍ତି, ଶୁଣୁଥାନ୍ତି। ଆଉ ଘରେ ମନ ଲାଗେ ନାହିଁ, ମା ପାଖରେ ମନ ଲାଗେ ନାହିଁ, ନା ସାନ ଭାଇ ପାଖରେ ମନ ଲାଗେ ନାହିଁ, ବାପାଙ୍କ ପାଖରେ ମନ ଲାଗେ ନାହିଁ। ସଦାବେଳେ କୃଷ୍ଣ କଥା, କୃଷ୍ଣ ରସ, କୃଷ୍ଣ କଥାରେ ଆନନ୍ଦ ନେଉନାହାନ୍ତି। ସେଇଠି ରୁହନ୍ତି, ସେଇଠି ଖାଆନ୍ତି, ଆଉ ଘରକୁ ଆସନ୍ତିନି। ଘରକୁ ଆସନ୍ତିନି। କିଛି ଦିନ ପରେ ସାନ ଭାଇକି କହିବେ, ତୁ ଯା, ମୁଁ ଏଇଠି ଖାଇ ଦେଇଛି ପୁରା। ଆଜି କେତେ ପ୍ରକାର ଏ ଆମର ଅଦ୍ୱୈତ ଆଚାର୍ଯ୍ୟ କେତେ କ'ଣ କରିଥିଲେ, ସୀତା ମା କେତେ କ'ଣ କରିଥିଲେ। ଆଜି ସେଇଠି ଗୋଟେ ମା ରହିଲେ ସିନା, ଏଇଠି ଗୋଟେ ମା ଅଛନ୍ତି ନା ମୋର ସୀତା ମା। ଏଇ କେତେ ପ୍ରକାର କରିଛନ୍ତି, ଶାଗ, ତିଅଣ, ବଡ଼ି। ମୁଁ ଖାଇଦେଇଛି ପୁରା, ତୁ ଟିକେ ଖାଇଦେ ପଳା। ସାନ ଭାଇକି ବୁଝାସୁଝା କରି ପଠେଇ ଦିଅନ୍ତି। ମା ଯାଇ ନିମାଇ ଯାଇକି ମା କହେ, ମା ମା ଭାଇ ଖାଇସାରିଲେଣି ସେଠି, 9 ତିଅଣ 6 ଭଜା, ଆଉ ଆମେ ଖାଇ ପକେଇବା। ମା କହ ହଉ, ପିଲାଟା ଖାଇଦେଲାଣି, ଅଦ୍ୱୈତ ଆଚାର୍ଯ୍ୟ ଡାକୁଛନ୍ତି ଖାଇବାକୁ, ସୀତା ମା ରୋଷେଇ କରିଛନ୍ତି, ଆଉ ପିଲାଟା ଖାଉଛି ତ ହଉ ଖାଉ। ପୁଣି ଏମାନେ ସବୁ ପ୍ରସାଦ ପାଆନ୍ତି। ବିଶ୍ୱରୂପ କଥା ଦେ ଖଣ୍ଡେ ସେ ବିସ୍ତାର, ଅନନ୍ତ ଚରିତ୍ର ନିତ୍ୟାନନ୍ଦ କଳେବର। ବିଶ୍ୱରୂପ କଥା ଆମେ ଶୁଣିଛୁ ଆଦି ଖଣ୍ଡରେ, ବର୍ଷେ ହେଲାଣି। ଏଟା ସରୁ ସରୁ ଆଉ ଥରେ ଆରମ୍ଭ କରିବା। ଈଶ୍ୱରଙ୍କ ଇଚ୍ଛା ସବୁ ଈଶ୍ୱର ଜାଣନ୍ତି, କିଛି ଦିନେ ବିଶ୍ୱରୂପ ସନ୍ନ୍ୟାସ କରନ୍ତି। ଭଗବାନ କଥା ଭଗବାନ ହିଁ ଜାଣନ୍ତି, କେବେ ସନ୍ନ୍ୟାସ ନେବେ, କୋଉ ଲୀଳା କରିବେ, କୋଉ ଖେଳା କରିବେ, କୋଉଠିକି ଯିବେ, କ'ଣ କରିବେ, ସଂସାରକୁ କ'ଣ ପାଇଁ ଆସିଛନ୍ତି, ଅବତାର କାହିଁକି ନେଇଛନ୍ତି, ସବୁ ଭଗବାନ ହିଁ ଜାଣନ୍ତି। ସର୍ବନ୍ତର୍ଯ୍ୟାମୀ, ସମସ୍ତଙ୍କ ହୃଦୟ କଥା ଜାଣନ୍ତି, ଆଉ ନିଜ ଲୀଳା କଥା ନିଜେ ଜାଣନ୍ତି। ତେଣୁ କିଛି ଦିନ ପରେ ଏମିତି ରହୁ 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 ସନ୍ନ୍ୟାସୀ କଥା ଆଗରେ ଅଛି ପଢିବା। ଏଠି କାହିଁକି ସଚ୍ଚି ମାତାଙ୍କର ଅପରାଧ କଥା ଆସିଲା ବୋଲି ଏଠି ଦିଆହେଇଛି। ତେଣୁ କିଛି ଦିନ ପରେ ସେ ଘର ଛାଡ଼ିକି ପଳେଇଲେ। ବିଶ୍ୱରୂପ ମହାପ୍ରଭୁଙ୍କର ବଡ଼ ଭାଇ ଘର ଛାଡ଼ିକି ପଳେଇଲେ। ଜଗତେ ବିଦିତ ନାମ ଶ୍ରୀ ଶଙ୍କରାରଣ୍ୟ, ଚଳିଲେ ଅନନ୍ତ ପଥେ ବୈଷ୍ଣବ ଅଗ୍ରଗଣ୍ୟ। ସବୁ ବୈଷ୍ଣବ ଶ୍ରେଷ୍ଠ ବିଶ୍ୱରୂପ ଜଗତର ଉଦ୍ଧାର କରିବା ପାଇଁ, ଜଗତର ଉଦ୍ଧାର କରିବା ପାଇଁ, କଲ୍ୟାଣ ମଙ୍ଗଳ କରିବା ପାଇଁ ଆଜି ଘର ଛାଡ଼ିକି ସନ୍ନ୍ୟାସୀ ନେଇ ନେଇଛନ୍ତି। ତାଙ୍କ ନାଁ ହେଲା ଶ୍ରୀ ଶଙ୍କରାରଣ୍ୟ। କାହା ପାଖରୁ ଦୀକ୍ଷା ନେଲେ, କ'ଣ କଲେ, ସେ ଆଗକୁ ଆମେ ପଢିବା। କରି ଦଣ୍ଡ ଗ୍ରହଣ ଚଳିଲେ ବିଶ୍ୱରୂପ, ନିରନ୍ତର ଆଇଙ୍କ ବିଧରେ ଶୋକେ ବୁକ। ଦଣ୍ଡ ଧାରଣ କରିକି କାମ କ୍ରୋଧ ଲୋଭ ତିନିଟା ଦଣ୍ଡ ଦିଆଯାଏ। କାମ କ୍ରୋଧ ଲୋଭକୁ ଆୟତ୍ତ କରିବା ପାଇଁ ତିନିଟା ଦଣ୍ଡ, ତିନିଟା ଦଣ୍ଡ ମାନେ ଦଣ୍ଡ ଦିଆଯାଏ, ଶାସ୍ତି ଦିଆଯାଏ କି ତମେ ତିନିଟା ଜିନିଷକୁ ଯୋଉ କାମ କ୍ରୋଧ ଲୋଭ ନରକର ତିନିଟା ଦ୍ୱାରକୁ ତମେ କାବୁ କରିବ, କଣ୍ଟ୍ରୋଲ କଲେ ଯାଇକି ତମେ ପ୍ରଚାର କରିପାରିବ। ସେଥିପାଇଁ ସନ୍ନ୍ୟାସ ଦଣ୍ଡ ଦିଆଯାଏ। ଆଜିକାଲି କିଏ ଧରୁଛି ନାହିଁ। ଯାઓ କରି ଦଣ୍ଡ ଗ୍ରହଣ ଚଳିଲେ ବିଶ୍ୱରୂପ, ଦଣ୍ଡ ଧାରଣ କରି ଚାଲିଲେ। ଯେତେବେଳେ ବିଶ୍ୱରୂପ ସନ୍ନ୍ୟାସୀ ନେଇଗଲେ, ମାର ଛାତି ଆଉ ମା ଆଉ ସମ୍ଭାଳି ସଚୀ ମାତା ଆଉ କିଏ ରଖିବ ସଚୀ ମାତାକୁ, ବୁକ ଛାତି ଫାଟିଯାଏ କାନ୍ଦି କାନ୍ଦି। ପୁଅ ଘର ଛାଡ଼ି ଗଲା ପରେ ସନ୍ନ୍ୟାସୀ ଯଦି ହେଇକି ପୁଅ ପଳେଇଗଲା, ମାର କେତେ ଦୁଃଖ। ସଂସାର କଥା ଦେଖୁଛନ୍ତି, ସଂସାରିକ କଥା, କିନ୍ତୁ ପ୍ରକୃତରେ ସେଇଟା ନୁହେଁ। ଜଣେ ମାର ଜଣେ ପୁଅ ସନ୍ନ୍ୟାସୀ ହେଇଯିବା, ପ୍ରଚାର ପାଇଁ ଘର ତ୍ୟାଗ କରିଦେବା, ବନ୍ଧୁବାନ୍ଧବ ତ୍ୟାଗ କରିଦେବା, ସବୁଠାରୁ ଉତ୍ତମ କାମ ସମାଜରେ, ସବୁଠାରୁ ମଙ୍ଗଳମୟ କାମ। ସେ ମା ଧନ୍ୟ, ସେ ପିତା ଧନ୍ୟ। ଯାହାଙ୍କ ପୁତ୍ର ସନ୍ନ୍ୟାସୀ ବା ଘର ଛୁଆର ସଂସାର ଛାଡ଼ିକି ଚାଲିଯାଏ, କୁଳଂ ପବିତ୍ରଂ ଜନନୀ କୃତାର୍ଥ, ସେ ମା କୃତାର୍ଥ ହେଇଗଲା, ପବିତ୍ର ହେଇଗଲା। ବଂଶ ପବିତ୍ର, ବଂଶ ବି ପବିତ୍ର, କୁଳ ବଂଶ ପବିତ୍ର, ଜନନୀ କୃତାର୍ଥ। ବସୁନ୍ଧରା ସା ବସଚିତ ଧନ୍ୟା, ବସୁନ୍ଧରା ମାତା ଧରିତ୍ରୀ ବି ପବିତ୍ର ହେଇଯାଏ, ଧନ୍ୟ ହେଇଯାଏ। ଆଉ ନୃତ୍ୟନ୍ତି ସ୍ୱର୍ଗେ ପିତର ପିତେଶାಂ, ପିତୃଲୋକମାନେ ସବୁ ନୃତ୍ୟ କରିବାକୁ ଆରମ୍ଭ କରନ୍ତି। ଯେସାଂ କୂଳେ ବୈଷ୍ଣବ ନାମ ଧେୟ, ଯାହାଙ୍କ କୂଳରେ ଏଭଳି ବୈଷ୍ଣବ ବା ଭକ୍ତ ଜନ୍ମ ନେଇ ସଂସାର ତ୍ୟାଗ କରିଦିଅନ୍ତି ପରର କଲ୍ୟାଣ ମଙ୍ଗଳ ପାଇଁ, ପରର ହିତ ପାଇଁ, ପ୍ରଚାର ଭଗବାନଙ୍କର ନାମ ପ୍ରଚାର, ଭଗବାନଙ୍କର ଭକ୍ତି ପ୍ରଚାର ପାଇଁ ଜୀବନ ଉତ୍ସର୍ଗ କରିଦିଅନ୍ତି, ସେଗୁଡ଼ା ଧନ୍ୟ ଧନ୍ୟ ସେ ମାତା ପିତା, ଧନ୍ୟ ସେ ସମାଜ। କାହାର ପୁଅକୁ ସନ୍ନ୍ୟାସୀ, କିଏ କାହାର ଇଚ୍ଛା ଅଛି ପୁଅକୁ ସନ୍ନ୍ୟାସୀ କରିଦେବା? ହେଁ, କାହାର ଇଚ୍ଛା ଅଛି ମୋ ପୁଅଟା ସଂସାର ସନ୍ନ୍ୟାସୀ ହେଇଯାନ୍ତା କି, ମୋ ପୁଅଟା ହେଁ ଜଗନ୍ନାଥଙ୍କ ସେବା କରନ୍ତା କି? ନାଇଁ, କାହାର ଅଛି ମନରେ ଏମିତି? ଯାହା ହଉ, ଆଜି ସଚୀମାତାଙ୍କ ହୃଦୟରେ ଆଉ ଫାଟି ପଡୁଥାଏ, ମା କାନ୍ଦି କାନ୍ଦି ଗଡ଼ି ଯାଉଥାନ୍ତି, ମୋ ପୁଅ, ମୋ ପୁଅ, ମୋ ବିଶ୍ୱମ୍ବର, ବିଶ୍ୱମ୍ବର। ଜଗନ୍ନାଥ ମିଶ୍ର କେତେ ବୁଝେଇଲେ, କହିଲେ ଯାଉ ଗୋଟେ ପୁଅ, ଆଉ ଗୋଟେ ପୁଅ ଅଛି ନା। କେତେ ବୁଝେଇବେ, ସନ୍ନ୍ୟାସିନୀ ହେଲା ପରେ ବିଶ୍ୱମ୍ବର କେତେ ବୁଝେଇବେ, ମା ନିମାଇଁ କେତେ ମାକୁ ବୁଝେଇବେ, ଲୋ ମା ସିଏ ପଳେଇଲେ ଗଲା, ମୁଁ ଅଛି ନା, ତୋତେ ଖାଇବା ପିଇବା ବ୍ୟବସ୍ଥା ସବୁ ମୁଁ କରିଦେବି, ତୋର ସେବା ମୁଁ କରିବି, ତୁ କାହିଁ ଚିନ୍ତା କରୁଛୁ? ସେ ଜାଣିନାହାନ୍ତି ଆଉ କାଲିକି ଛାଡ଼ିକି ପଳେଇବ ପୁଣି। ମାଙ୍କୁ ବୁଝଉଛି, ଯାହାହେଲେ ମା ମନ ନା, ମା ମନ ବୁଝୁନଥାଏ। ସଚୀମାତା କାନ୍ଦି କାନ୍ଦି ଗଳି ଯାଉ, ଛାତି ଫାଟି ପଡୁଥାଏ, ବୁକ ଫାଟି ଯାଉଥାଏ। କରି ଦଣ୍ଡ ଗ୍ରହଣ ମନେ ମନେ ଭାବେ ସଚି ହୋଇଣ ସୁସ୍ଥିର, ଅସ୍ଥିର ହେଇକି ଭାବୁଥାନ୍ତି, ଅଦ୍ୱୈତ ଯେ ମୋର ପୁତ୍ର କରିଲେ ବାହାର। ଅଦ୍ୱୈତ୍ୟ, ଅଦ୍ୱୈତ୍ୟ ଆଚାର୍ଯ୍ୟ ମୋ ପୁଅଟାକୁ ବାହାର କରିଦେଲେ, ମୋ ପୁଅଟାକୁ ସନ୍ନ୍ୟାସୀ କରିଦେଲା, ଏ ପାଖରେ ରଖିକି କଥା ପିଆଇ ପିଆଇକି, ଭାଗବତ ପିଆଇ ପିଆଇକି ପୁରା ପିଆଇ ଦେଲା, ଆଉ ପିଆଇକି ଘରୁ ବାହାର କରିଦେଲା, ସନ୍ନ୍ୟାସୀ ଦେଇଦେଲା ଆଉ ମୋ ପୁଅକୁ। ଏଇଠି ଅପରାଧ ହେଇଗଲା। କେହି ବାଧ୍ୟ କରି କେହି କାହାକୁ ସନ୍ନ୍ୟାସୀ ବ୍ରହ୍ମଚାରୀ କରିପାରିବ ନାହିଁ। ଯାହା ପୂର୍ବଜନ୍ମର ବହୁତ ବହୁତ ସୁକୃତି ଥିବ, ପୁଣ୍ୟ ଥିବ, ସିଏ କେବଳ ସନ୍ନ୍ୟାସୀ ନେଇଯାଏ, ସଂସାରକୁ ଛାଡ଼େ। ସମସ୍ତେ ପୂର୍ବଜନ୍ମ ବହୁତ ସୁକୃତି, ବହୁତ ପୁଣ୍ୟ କରିଛନ୍ତି ଯୋଉମାନେ, ଓ ଭାଗ୍ୟବାନ ଯୋଉମାନେ, ସେମାନଙ୍କର ଆଗରୁ ଲେଖା ହେଇଥିବ ତାଙ୍କର। ଏଇ ଉಡುପିରେ ଅଷ୍ଟମଠ ଅଛନ୍ତି, ତାଙ୍କର ଗୁରୁକୁଳ ଅଛି, ସେସବୁ ଗୋଷ୍ଠୀ ଦେଖନ୍ତି ଆର ହାତରେ ସନ୍ନ୍ୟାସୀ ବା ବ୍ରହ୍ମଚାରୀ ଯୁଗ ଅଛି କି ନାହିଁ। ଯୁଗ ଥିବ ଯଦି ତାଙ୍କୁ ଆଣିବେ, ନହେଲେ ଆଣିବେନି। ଆସିବେ ତ ବାହା ପାଇଯିବ, ପୁଣି ଅସୁବିଧା। ସଂସାର କରିଦେବା ଅଛି, ମଠ ଭିତରେ ସଂସାର କରିଦେଲେ ଅସୁବିଧା, ମଠ ଭିତରେ ସଂସାର କରିଦେଲେ ଅସୁବିଧା। ସେଥିପାଇଁ ତା ଜାତକ ଦେଖନ୍ତି, କୋଷ୍ଠୀ ଦେଖନ୍ତି। କିନ୍ତୁ ଭାଗ୍ୟର ସୁଖ ଏମିତି ରହିକି ମୋ ଇଚ୍ଛା ମୋର ପୁଅକୁ ମୁଁ ପଠେଇଦେବି ସନ୍ନ୍ୟାସୀ କରି, ହବ ନାହିଁ। ଆଉ ତମେ କହିବ ନା ମୋ ପୁଅକୁ ମୁଁ ସନ୍ନ୍ୟାସୀ କେବେ କରିବିନି, କିନ୍ତୁ ତା ଭାଗ୍ୟରେ ଲେଖା ଅଛି, ଛାଡ଼ିକି ପଳେଇବ। କେହି କାହାକୁ ବାନ୍ଧିକି ରଖିପାରିବ, ସବୁ କର୍ମର ଖେଳା, ନିଜ ନିଜ କର୍ମ, ନିଜ ନିଜ ପୁଣ୍ୟ ସବୁ ପୂର୍ବ ଜନ୍ମରୁ ନେଇକି ଆସିଛନ୍ତି, ଅନେକ ଜନ୍ମରୁ ପୁଣ୍ୟ ଫଳ କର୍ମ ଫଳ ସବୁ ନେଇକି ଆସିଛନ୍ତି। ରହିବ କି ନାହିଁ? ତମେ ବାଧ୍ୟ କରିକି ରଖିପାରିବନି। ଆଉ ତମେ ସେ ଛାଡ଼ି ଗଲେ ବି ତମେ ରଖିପାରିବନି। ରହିଲେ ବି ତମେ ତାକୁ ବିଦା କରିପାରିବନି। ସଚୀମାତା କାନ୍ଦିଲେ। କାନ୍ଦି କଣ କହିଲେ? ଏ ଅଦ୍ୱୈତ ଯେ ମୋର ପୁତ୍ର କରିଲ ବାହାର। ଏ ଅଦ୍ୱୈତ ମୋ ପୁଅକୁ ବାହାର କରିଛି, ସନ୍ନ୍ୟାସ କରିଦେଇଛି। ଏଇଟା ପ୍ରଭୁ ଆଜି ଭକ୍ତମାନଙ୍କ ଦ୍ୱାରା ଲୀଳା ଖେଳା କରି ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି କି ଅପରାଧଟା ଯେମିତି ନ ହୁଏ। ମାନସିକ ରୂପରେ ସାଧୁଗୁରୁ ବୈଷ୍ଣବ ଚରଣରେ ମାନସିକ ରୂପରେ ଅପରାଧ କରି ଲାଗିଯିବ, ହଁ ପ୍ରଭୁ, ସେମିତି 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 କରିଦେଲେ ସରିଲା ପାଠ। ବାକ୍ୟରେ, ମାନସିକ ରୂପରେ, ଶାରୀରିକ କାୟ ମନ ବାକ୍ୟରେ ଅପରାଧ କଲେ ଭକ୍ତିରେ ଇଚ୍ଛା ହବନି, ଜପତପ କରିବାକୁ ଇଚ୍ଛା ହବନି, ଶ୍ରବଣ କରିବାକୁ ଇଚ୍ଛା ହବନି, ମନ୍ଦିରକୁ ଯିବାକୁ ଇଚ୍ଛା ହବନି। ଖାଲି ନାଟକ ଦେଖିବୁ, ଯାତ୍ରା ଦେଖିବୁ, ବାହାଘରକୁ ଯିବୁ, ଏଠିକି ଯିବୁ, ତାର ବାହାଘର, ଆର ବାହାଘର, ଆର ସମୁଦ୍ର ପାଖ, କୋଉଠି ପାର୍କ, ଇଚ୍ଛା ହବ। ଅପରାଧର କାରଣ ଯାଅ। ସଚୀମାତା କଣ କଲେ? ଏମିତି ଭାବନ୍ତି। ତଥପି ତାଇ ବୈଷ୍ଣବ ଅପରାଧ ଭଏ, କିଛି ନା କରନ୍ତି ମନେ ମହା ଦୁଃଖ ପାଏ। ସଚୀମାତା ସିନା ଭାବନ୍ତି, କିନ୍ତୁ ସେ ଭାବନ୍ତି ଏରେ ତ ଅପରାଧ ହେଇଗଲା। ଅଦ୍ୱୈତ ଆଚାର୍ଯ୍ୟଙ୍କ ଉପରେ ମୁଁ କହିଲି ଯୋଉ ଇଏ ସବୁ ନାଟକ, ଇଏ ସବୁ ମୋ ପୁଅକୁ ବାହାର କରି, ଇଏ ହଉଛି ନାଟକ, ଇଏ ଗୋବର୍ଦ୍ଧନ, ଇଏ ବାହାର କରିଛି ମୋ ପୁଅକୁ। ମନରେ ଭାବି ଦେଇଛନ୍ତି ନା ସେଥିରେ ଆଉ ଅପରାଧ ହେଇଗଲା, ଅପରାଧ ହେଇଗଲା। ମୁଁ କାହିଁ କହିଲି, ମୁଁ କାହିଁ ଭାବିଲି ମନରେ, ଅପରାଧ ହେଇଗଲା। ବ୍ୟାଙ୍କ ବାଲାନ୍ସ ପଳେଇ ଆସିଲା, ଇଣ୍ଟରେଷ୍ଟ ପଳେଇ ଆସିଲା। ତଥାପି ତ I ବୈଷ୍ଣବ ଅପରାଧ ଭଏ, କିଛି ନ କହନ୍ତି ମନେ ମହା ଦୁଃଖ ପାଏ। କିଛି ଆଉ କିଛି କହିଲେ ନାହିଁ, କିନ୍ତୁ ହୃଦୟରେ ବହୁତ ଦୁଃଖ ହେଲା, ଛାତି ଫାଟିଲା ଭଳିଆ ଲାଗିଲା। କିନ୍ତୁ ବିଶ୍ୱମ୍ବର ଦେଖି ସର୍ବ ପାଶୋରିଲା ଦୁଃଖ, ପ୍ରଭୁ ମଧ୍ୟ ମାତାଙ୍କ ବଢ଼ାନ୍ତି ସୁଖ। ବିଶ୍ୱମ୍ବର ଚୈତନ୍ୟ ମହାପ୍ରଭୁ ନିମାଇ ଦେଖିଲେ ମାଙ୍କର ବହୁତ ଦୁଃଖ হবে, ସହିପାରୁନାହାନ୍ତି। ତେଣୁ ମାଙ୍କ ପାଖେ ପାଖେ ରହିଲେ, ସଦାବେଳେ ବୁଝେଇଲେ, କହିଲେ ମା, ମୁଁ ଅଛି ନା, ତୁ କାହିଁ ଚିନ୍ତା କରୁଛୁ? ଖୋଜି ଯାଇଥିଲେ ଗଢ଼ି ଆଣିବି, ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼ି ଦେବି। ହେଁ, ପ୍ରତିକୂଳ ଚନ୍ଦ୍ରମା ଅଛି, ତୁ କାହିଁକି ଡରୁଛୁ? ଭାଇ ପଳେଇଲା, ଯାଉ ଯାଉ, ମୁଁ ପୁରା ଅଛି ନା, ତୁ କାହିଁ ଛାନିଆ ହଉଛି? ଏ ମା କୋଳରେ ବସି ମା ଗେଲ କରି ମାକୁ ତା ଦୁଃଖଟାକୁ ଲାଘବ କରିଦିଅନ୍ତି। କିଏ? ନିମାଇ କୂଳରେ ବସି ଗେଲ କରି, ନାଇଁ, ମାକୁ ଚୁମା ଦେଇ, ମା କାନ୍ଧରେ ହାତ ଗୋଳେଇ, ତୁ କାନ୍ଦୁଛୁ କାହିଁକି? କାନ୍ଦେ କାନ୍ଦେ, ମୁଁ ବୁଝିବି ହେଲା, ତତେ ବୁଢ଼ୀ ହେଲେ ମୁଁ ଦେଖାଶୁଣା କରିବି, ମୁଁ ତତେ ସେବା କରିବି, ବାହା ହେଇକି ବୋହୂଟେ ଆଣିବି, ବୋହୂ ସେବା କରିବ, ମୁଁ ସେବା କରିବି, ତୁ କାହିଁ ଛାନିଆ ହଉଛୁ? ବୁଝିଲି, ମା ବୁଝିଯାନ୍ତି, ଆଉ ମୋର ପୁଅଟେ ଅଛି ନା। ବିଶ୍ୱମ୍ବର ଦେଖି ସର୍ବ ପାଶୋରିଲା ଦୁଃଖ। ବିଶ୍ୱମ୍ବରୁ ଦେଖି ସଚୀମାତା ଦୁଃଖ ପାଶୋରି ଯାଆନ୍ତି। ଦୈବେ କିଛି ଦିନ ପ୍ରଭୁ କରିଲେ ପ୍ରକାଶ, ନିରନ୍ତର ଦୈତ୍ୟଙ୍କ ସଙ୍ଗରେ ବିଳାସ। କିଛି ଦିନ ନିମାଇ ଅଦ୍ୱୈତ ଆଚାର୍ଯ୍ୟଙ୍କର ସଙ୍ଗ ରହିଲେ, କଥା ଶୁଣିଲେ। ପୁଣି କିଏ? ନିମାଇ ଛାଡ଼ିଣ ସଂସାର ସୌଖ। ପ୍ରଭୁ ବିଶ୍ୱମ୍ବର। ଲକ୍ଷ୍ମୀ ପରି ହରି ରହେ ଅଦ୍ୱୈତଙ୍କ ଘର। ପୁଣି ବିବାହ ହେଇଯିବା ପରେ ବାଲ୍ୟଲୀଳା ବି କୁହାହେଇଛି। ବିବାହ ହେଇସାରିଲା ପରେ ଯେତେବେଳେ ବିଶ୍ୱରୂପ ପଳେଇଛନ୍ତି, ସେତେବେଳେ କିଛି ଦିନ ନିମାଇ ଘର ଦ୍ୱାର ଛାଡ଼ି, ନିଜ ଲକ୍ଷ୍ମୀଙ୍କୁ ଛାଡ଼ି ଅଦ୍ୱୈତାଚାର୍ଯ୍ୟ ଘରେ ରହନ୍ତି। ଛାଡ଼ିଣ ସଂସାର ସୁଖ, ସଂସାର ସୁଖ ଛାଡ଼ି, ସ୍ତ୍ରୀ ସୁଖ ଛାଡ଼ି, ସଂସାର ସୁଖ ଉଦାହରଣ ଦିଆ ହଉଛି ସେମିତି। ଛାଡ଼ିଣ ସଂସାର ସୁଖ ପ୍ରଭୁ ବିଶ୍ୱମ୍ବର, ଲକ୍ଷ୍ମୀ ପରି ହରି ରହେ ଅଦ୍ୱୈତ୍ୟଙ୍କ ଘର। ଲକ୍ଷ୍ମୀଙ୍କୁ ଛାଡ଼ି ଅଦ୍ୱୈତାଚାର୍ଯ୍ୟ ଘରେ ରୁହନ୍ତି। ସୀତାମା ରୋଷେଇ କରି ଦିଅନ୍ତି, ଖାଇକି ରୁହନ୍ତି। ସଚୀମାତା ଭାବିଲେ, ଆରେ ହେଇ ରେ, ବିଶ୍ୱରୂପକୁ ଏମିତି ଅଦ୍ୱୈତ ଆଚାର୍ଯ୍ୟ ଶିଖେଇ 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 ସନ୍ନ୍ୟାସୀ କରିଦେଲା। ଆରେ ଇଏ ଏକୋଇର ବଳା ବିଶିକେଶନ ମୋ ନିମାଇ ମୋ ବିଶ୍ୱମ୍ବରକୁ ଯଦି ଶିଖେଇକି ସନ୍ନ୍ୟାସୀ କରିଦେଲା, ତ ମୋର ଆଉ ପ୍ରାଣ ରହିବ ନାହିଁ। ନ ରହେ ଗୃହରେ ପୁତ୍ର ଏହା ଦେଖି I, ଏହି ପୁତ୍ର ନେଲେ ମୋର ଆଚାର୍ଯ୍ୟ ଗୋସାଇଁ। ଗୋଟିଏ ପୁତ୍ର ନେଇଗଲେ ମୋର ଆଚାର୍ଯ୍ୟ। ସେହି ଦୁଃଖ ସର୍ବେ କହି ହେଲେ I, କେ ବୁଲେ ଦୈତ୍ୟ ଦୈତ୍ୟ ଏ ବଡ଼ ଗୋସାଇଁ। ତେଣୁ ମା କଣ କହିଲେ? ସେତେବେଳେ ମାଙ୍କୁ ସଚୀମାତାଙ୍କୁ ଦ୍ୱନ୍ଦ୍ୱରେ ପଡ଼ିଯାନ୍ତି। ଆରେ ଗୋଟିଏ ପୁଅକୁ ନେଇଗଲେ, ଆଉ ଇଏ ନିମାଇକି କଣ ଶିଖେଇ ବୁଝେଇ ଯଦି ସନ୍ନ୍ୟାସୀ କରିଦେଲା, ମୋର ସବୁ ସରିଲା, ମୋ କୂଳ ଉଜାଡ଼ି ଦବ ଇଏ। କିଏ ବୋଲେ ଏଇ ଦୈତ୍ୟ, କିଏ କହିଲା ଇଏ? କିଏ ବୋଲେ ଏଇ ଦୈତ୍ୟ ଦୈତ୍ୟ ଏ ବଡ଼ ଗୋସାଇଁ। ଅଦ୍ୱୈତ ମାନେ ଅଦ୍ୱୈତବାଦ ନାହିଁ କି ସବୁ? କୁଆଡେ ଗଲା? ଦୈତ୍ୟ, ଅଦ୍ୱୈତ, ଦୈତ୍ୟ। ଅଦ୍ୱୈତ ମାନେ ମୁଁ ଆଉ ଭଗବାନ ଏକ। ଦୈତ୍ୟ କଣ? ଜୀବ ଆଉ ଭଗବାନ ଦୁଇ, ଦି ଜଣ। ତେଣୁ ସଚୀମାତା କହୁଛନ୍ତି, ଆରେ ଏ ପ୍ରକୃତରେ ଅଦ୍ୱୈତ୍ୟ, ଦୈତ୍ୟ ଏ ବଡ ଗୋସାଇଁ, ଏ ବଡ ଜଣକୁ ଦି ଜଣ କରିଦବ। ଇଏ କଣ କରିବ? ଜଣେ କଣ ହେଲା, ଦି ଜଣକୁ ନେଇଯିବ। ଚନ୍ଦ୍ର ସମ ଏକ ପୁତ୍ର କରିଲେ ବାହାର, ଏହି ପୁତ୍ର ନ ଦେଲେ କରିବାରେ ସ୍ଥିର। ଚନ୍ଦ୍ର ସମ ମୋର ଚନ୍ଦ୍ର ଭଳିଆ ଗୋଟେ ପୁଅ, ବୁଢା ତକ ତକ ମୋର ପୁଅଟାକୁ ଶିଖେଇ ବୁଝେଇ ସନ୍ନ୍ୟାସୀ କରିଦେଲା। ଏହି ପୁତ୍ର ନ ଦେଲେ କରିବାର ସ୍ଥିର। ଆଉ ଗୋଟେ ପୁଅ ଅଛି, ତାକୁ ମୁଁ କରିବିନି ସନ୍ନ୍ୟାସୀ। ସେ ମତେ ପାସି, ସେ ମୋ ପାଖରେ ରହିବ, ମତେ ପାଳନ ପୋଷଣ କରିବ, ବୁଢୀ ହେଲେ ମୋର ସେବା କରିବ। ଅନାଥିନୀ ମୋର ତ କାହାର ନାହିଁ ଦୟା, ଜଗତ ଅଦ୍ୱୈତ ମହେ ଶ୍ରୀ ଅଦ୍ୱୈତ ମାୟା। ମୁଁ ଅନାଥିନୀ, ମୋର ଗୋଟିଏ ପୁଅକୁ ନେଇଗଲା ଶିଖି ବୁଝି, ଆଉ ଗୋଟିଏ ପୁଅକୁ ନେଇଯିବ, ମୁଁ ଅନାଥ ହେଇଯିବି। ମୋ ପ୍ରତି କାହାର ଦୟା ନାହିଁ। କାହାରି ଦୟା ନାହିଁ ମୋ ପ୍ରତି। ଗୋଟିଏ ପୁଅକୁ ନେଇଗଲା, ଆଉ ଗୋଟେ ପୁଅକୁ ନେଇଯିବ। ମୋର ଅନାଥିନୀ, ଅନାଥିନୀ ମରେ କାହାର ନାହିଁ ଦୟା, କାହାରି ଦୟା ନାହିଁ ମୋ ଉପରେ। ସବୁ ନେଇଯାଉଛନ୍ତି, ଗୋଟେ ପୁଅକୁ ନେଇଗଲାଣି, ଆଉ ଗୋଟେ ତା ପାଖରେ ରଖିଲାଣି, ତାର କଣ କରିବ କି? ଜଗତ ଅଦ୍ୱୈତ୍ୟ ମହେ ଅଦ୍ୱୈତ୍ୟ ମାଇ, ଅଦ୍ୱୈତର ମାୟା କିଏ ବୁଝିପାରିବନି। ମାତ୍ର ଏହି ଅପରାଧ ଆଉ କିଛି ନାହିଁ, ଏହା ଲାଗି ଭକ୍ତି ନ ଦିଅନ୍ତି ଗୋସାଇଁ। ସେଇ ଏଇସବୁ ଅପରାଧ କରିଥିବାରୁ ମା ମନେ ମନେ ସବୁ ଏସବୁ ବିଚାର କରୁଛନ୍ତି ମାନସିକ ରୂପରେ। ସେଥିପାଇଁ ଅଦ୍ୱୈତ ଆଚାର୍ଯ୍ୟଙ୍କ ଚରଣର ଅପରାଧ ହେଇଯାଇଛି, ବୈଷ୍ଣବ ଅପରାଧ ହେଇଯାଇଛି। ସେଥିପାଇଁ ଆଜି ଚୈତନ୍ୟ ମହାପ୍ରଭୁ ଭକ୍ତି ଦଉନାହାନ୍ତି, ପ୍ରେମ ପ୍ରଦାନ କରୁନାହାନ୍ତି। ସମସ୍ତଙ୍କୁ ଦେଇ ଦଉଛନ୍ତି କିନ୍ତୁ ମାଙ୍କୁ ଦଉନାହାନ୍ତି। ଆମେ ଶୁଣିଛୁ, କାହିଁକିନା ଅପରାଧ କରିଛନ୍ତି ଅଦ୍ୱୈତଙ୍କ ଚରଣରେ, ମୁଁ କେମିତି ତାଙ୍କୁ ଦେବି? ଭକ୍ତିରେ ବୈଷ୍ଣବ ଅପରାଧ, ଭକ୍ତିରେ ବାଧା, ମୁଁ ଦେବିନି। ସେ ଯାଇକି ଅଦ୍ୱୈତ ଆଚାର୍ଯ୍ୟଙ୍କ ଚରଣ ଧୂଳି ନେଲେ ଅପରାଧ ମାର୍ଜନା ହବ, ଖଣ୍ଡନ ହବ, ତେବେ ଯାଇକି ମୁଁ ପ୍ରେମ ଭକ୍ତି ପ୍ରଦାନ କରିବି। ଏ କାଳେ ଯେ ବୈଷ୍ଣବଙ୍କୁ ବଡ଼ ଛୋଟ ବୋଲେ, ନିଶ୍ଚିତ ରହୁଏ ସେ ଜାଣିବ କିଛି କାଳେ। ଜନନୀଙ୍କ ଲକ୍ଷେ ଶିକ୍ଷା ଗୁରୁ ଭଗବାନ, ବୈଷ୍ଣବ ଅପରାଧେ କରାନ୍ତି ସାବଧାନ। ଚୈତନ୍ୟ ସିଂହଙ୍କ ଆଜ୍ଞା କରିଣ ଲଙ୍ଘନ, ନ ବୁଝି ବୈଷ୍ଣବ ନିନ୍ଦେ ପାଇବ ବନ୍ଧନ। ଏକଥାର ହେତୁ କିଛି ଶୁଣ ମନ ଦେଇ, ଯେ ନିମିତ୍ତ ଗୌରଚନ୍ଦ୍ର କହିଲେ ସେହି। ତ୍ରିକାଳ ଜାଣନ୍ତି ପ୍ରଭୁ ଶ୍ରୀ ସଚିନନ୍ଦନ, ଜାଣନ୍ତି ସେ ବିବେଦ୍ୟତଙ୍କୁ ଦୁଷ୍ଟଗଣ। ଅଦ୍ୱୈତଙ୍କୁ ଗାଇବେ ଶ୍ରୀକୃଷ୍ଣ ବୋଲିଣ, ଯେତେ କିଛି ବୈଷ୍ଣବଙ୍କ ବଚନ ନିନ୍ଦିଣ। ଯେ କହିବ ଅଦ୍ୱୈତ୍ୟଙ୍କୁ ପରମ ବୈଷ୍ଣବ, ତାହାକୁ ହିଁ ବେଢ଼ିଣ ଲଙ୍ଘିବେ ପାପି ସର୍ବ। ସେ ସର୍ବଗଣଙ୍କ ପକ୍ଷ ଅଦ୍ୱୈତ୍ୟ ଧରିବାକୁ, ଏତେ ବଡ଼ ଶକ୍ତି ନାହିଁ ଏ ଦଣ୍ଡ ଦେଖିବାକୁ। ସକଳ ସର୍ବଜ୍ଞ ଚୂଡ଼ା ମଣି ବିଶ୍ୱମ୍ବର, ଜାଣନ୍ତି ବିଳମ୍ବେ ହୋଇବ ବହୁ ସଂଖ୍ୟାର। ଏଣୁ ଦଣ୍ଡ ଦେଖାଇଣ ଜନନୀଙ୍କ ମଧ୍ୟରେ, ସାକ୍ଷୀ କରିଲେ କୈଦ୍ୟତି ବୈଷ୍ଣବଙ୍କୁ। ଚୈତନ୍ୟ ମହାପ୍ରଭୁ ଆଜି ଶିକ୍ଷା ପ୍ରଦାନ କରୁଛନ୍ତି, ସବୁ ଶିକ୍ଷା। ଗୀତାରେ ବି ଭଗବାନ ଅର୍ଜୁନକୁ ଶିକ୍ଷା ଦେଇଛନ୍ତି, ଅର୍ଜୁନଙ୍କ ମାଧ୍ୟମ କରି ସାରା ସମାଜକୁ ଭକ୍ତମାନଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି। ଶ୍ରୀମଦ ଭାଗବତମ ବି ଲୀଳାଖେଳା ସବୁ ହେଇଛି, ଭକ୍ତ ଭଗବାନଙ୍କ ଭିତରେ ଲୀଳାଖେଳା ଶିକ୍ଷା, ସବୁ ମାନବ ସମାଜକୁ ଶିକ୍ଷା, ଭକ୍ତଙ୍କୁ ଶିକ୍ଷା। ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତ ଭକ୍ତିରେ ହେଉଛନ୍ତି ପୋଷ୍ଟ ଗ୍ରାଜୁଏଟ୍। ଭାବ ପ୍ରେମ କଥା, ହେଲେ ଭାବ ପ୍ରେମ, ଭାବ ପ୍ରେମ, ହାଇ ଟିଚିଂ। ସେଥିରେ ମଧ୍ୟ ଶିକ୍ଷା। ତେଣୁ ଚୈତନ୍ୟ ମହାପ୍ରଭୁ ଆଜି ଶିକ୍ଷାକୁ ରହି କ'ଣ କରୁଛନ୍ତି? ମାଙ୍କୁ ମାଧ୍ୟମ କରି ଶିକ୍ଷା ପ୍ରଦାନ କରୁଛନ୍ତି। ଜନନୀଙ୍କ ଲକ୍ଷେ ଶିକ୍ଷା ଗୁରୁ ଭଗବ, ଜନନୀଙ୍କ ମାଧ୍ୟମ କରି, ମାଙ୍କ ମାଧ୍ୟମ କରି ଆଜି ଶିକ୍ଷା ଗୁରୁ ଭଗବାନ। ଆଜି ଶିକ୍ଷା ଗୁରୁ ହେଲେ ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁ। ବୈଷ୍ଣବ ଅପରାଧ କରନ୍ତି ସାବଧାନ, ବୈଷ୍ଣବ ଅପରାଧ ସାବଧାନ କରିଛନ୍ତି। ହାତୀ ମାତା, ବୈଷ୍ଣବ ଅପରାଧକୁ ହାତୀ ମାତା ସହିତ ତୁଳନା କରାଯାଇଛି। ଯେମିତି ହାତୀ ମାତା ବା ଜଣେ ପାଗଳ ହାତୀକୁ ଗୋଟେ ବଗିଚାରେ ଛାଡ଼ି ଦିଆଯାଏ, ସବୁ ଫୁଲ ଗଛ ଉପାଡ଼ି ସାରଖାର କରିଦେବ। ଠିକ ସେଭଳିଆ ଆମର ଭକ୍ତିଲତା ବୃକ୍ଷ ଯୋଉ ହୃଦୟରେ ଲାଗିଛି, ଏ ହାତୀ ମାତା ରୂପକ ଅପରାଧ ଯଦି କରୁ, ତାହେଲେ ହାତୀ ମାତା ରୂପକ ଅପରାଧ କ'ଣ କରିବ? ଆମର ଯାହା ଯୋଉ ଫଳ ଫୁଟିଛି ସେ ଭକ୍ତିଲତା ବୃକ୍ଷରେ ସବୁ ଉଖାଡ଼ିକି ଧସ୍ତବସ୍ତ କରିଦବ। ସେଥିପାଇଁ ଭକ୍ତମାନଙ୍କୁ ସାବଧାନ କରୁଛନ୍ତି ଆଜି ଚୈତନ୍ୟ ମହାପ୍ରଭୁ। ଶିକ୍ଷା ମାଙ୍କୁ ମାଧ୍ୟମ କରି ଶିକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଚୈତନ୍ୟଙ୍କ ଦଣ୍ଡ ବୁଝି ବାର ଶକ୍ତିକାର, ଜନନୀଙ୍କ ଲକ୍ଷେ ଦଣ୍ଡ କରିଲେ ସର୍ବବାର। ଯେବା ଜନ ଦୈତ୍ୟଙ୍କୁ ବୈଷ୍ଣବ କହିବାକୁ, ନିନ୍ଦା କରେ ଦ୍ୱନ୍ଦ୍ୱ କରେ ନିଜେ ମରିବାକୁ। ଯେଉଁମାନେ ସାଧୁଗୁରୁ ବୈଷ୍ଣବ ଚରଣ ଅପରାଧ କରନ୍ତି, ସେମାନେ ନିଜେ ମରିବାକୁ ଗାତ ଖୋଳନ୍ତି। ଇଏ ମନ ମଧ୍ୟରେ ଗୋଟେ ଅହଙ୍କାର ଯୋଉ ଅଛି, ଏଇଟା ବଦମାସ କରିବାକୁ ଦବନି। ଗୁରୁଙ୍କ ସାଧୁଗୁରୁ ଚରଣରେ ଫୁଲ ସରେଣ୍ଡର କରିବାକୁ ଦବନି। ବା ମନରେ ହଁ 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 ସେମିତି ଏମିତି। ସେଥିପାଇଁ ତୃଣାଦପି ସୁନିଚେନ ତରୁରିବ ସହିଷ୍ଣୁନା ଅମାନେନ ମାନଦେନ କୀର୍ତ୍ତନୀୟ ସଦାହରି। ମହାପ୍ରଭୁଙ୍କର ଏ ବଚନକୁ ଯଦି ଆମେ ପାଳନ କରୁ, ଚେଷ୍ଟା କରୁ ପାଳନ କରିବାକୁ, ସମ୍ଭବ ତ ନୁହେଁ, ତଥାପି କିଛିଟା ବଞ୍ଚିପାରିବ। ସେଥିପାଇଁ ଯେତେ ଭକ୍ତଙ୍କ ସହିତ ମିଶିବେ, ସେଠି ପଳେଇବେ, ଏଇଠି ପଳେଇବେ, ସେଇଠି ପଳେଇବେ, ସେତେ ଅପରାଧ ହବ। ସେଥିପାଇଁ ସାବଧାନ ଯିବେ, ବାସ୍ ମିଶିଲେ କାମ ସରିଲା, ବାସ୍ ଘରକୁ ପଳେଇବେ। ବେଶୀ ମିଶିଲେ, ବେଶୀ କଥାବାର୍ତ୍ତା ଆଡ଼ୁ ସାଡ଼ୁ ହେଲେ ପୁଣି ଲୋକ ଆଜି ଭକ୍ତମାନେ ବୁଝିପାରୁନାହାନ୍ତି। କାହିଁକିନା ଚୈତନ୍ୟ ଚରିତାମୃତ ପଢ଼ିଲା ପରେ ଦୀକ୍ଷା ନେବା କଥା, ବ୍ରାହ୍ମଣ ଦୀକ୍ଷା କି ନେବା କଥା, କିନ୍ତୁ ଆଜିକାଲି ଶିକ୍ଷା କିଛି ନାହିଁ, ଦୀକ୍ଷା ନେଇ ନେଉଛନ୍ତି। ଧର ଦୀକ୍ଷା ନାହିଁ କି ଶିକ୍ଷା ନାହିଁ, ସେ ଦୀକ୍ଷାର କିଛି ମୂଲ୍ୟ ନାହିଁ, ସେ ନରକ ଯିବ ନିଶ୍ଚିତ। ଅପରାଧ କରିବ ନରକ ଯିବ। କିନ୍ତୁ ଶିକ୍ଷା ଅଛି, ଦୀକ୍ଷା ନାହିଁ, ସେ ବଞ୍ଚିଯିବ। କିନ୍ତୁ ଡାକ୍ତର ପଢିଛି, ଅପରେସନ ଜାଣୁନାହିଁ, କଣ ହବ? Operation success, patient death. ସେଭଳିଆ କଥା। ସେଥିପାଇଁ ବୈଷ୍ଣବ ସମାଜରେ ଯେତିକି ସତର୍କ ରହିବେ ସେତେ ଭଲ, ନିଜେ ବଞ୍ଚିବାକୁ ଚେଷ୍ଟା କରିବେ। ଆଜିକାଲି ମନ୍ଦିର ମାନଙ୍କରେ ବେଶୀ ହଉଛି ଲଢ଼େଇ ଝଗଡ଼ା, ଇଏ ଭକ୍ତ ସେ ଭକ୍ତ, ଇଏ ସବୁ ଦୁନିଆ ପ୍ରକାର ହଉଛି। ସେଥିପାଇଁ ସାବଧାନ। ବାହାରକୁ ଗଲେ, ବାହାରେ ମିଶିଲେ ଭକ୍ତ ବେଶୀ ଅପରାଧ ହୁଏ। ଯାଉଥିବ ସାଧୁ ସଙ୍ଗ କରିବାକୁ, କିନ୍ତୁ ଅପରାଧ କରିକି ଆସିଥିବ। ଯାଇଥିବ ସାଧୁ ସଙ୍ଗ କରିକି ଆସିବାକୁ, କିନ୍ତୁ ଅପରାଧ କରିକି ଆସିଥିବ। କାହାକୁ କ'ଣ କହିଦେଇଥିବ, କାହାକୁ କ'ଣ ଓଲଟା ସିଧା କହିଦେଇଥିବ, କାହାକୁ କ'ଣ କରିଦେଇଥିବ, ଅଜାଣତରେ କାହାକୁ କ'ଣ ହେଇଯାଇଥିବ, ଜାଣିପାରିବନି। ସେଥିପାଇଁ ବର୍ତ୍ତମାନ ଆମେ ଭକ୍ତି ମାର୍ଗରେ ଯେତେ ବଢ଼ିଲେ ମଧ୍ୟ ଆମକୁ ସୁଖା ସୁଖା ଲାଗେ, ଜପ କରିବାକୁ ଇଚ୍ଛା ହବନି ନୂଆ ନୂଆରେ। ତାପରେ ନୂଆ ନୂଆରେ ବଡ଼ ଉତ୍ସାହ, ତାପରେ ଧୀରେ ଧୀରେ ଡିମ୍ ହେଇଯିବ। କାହିଁକିନା କୋଉଠି କ'ଣ ଅସୁବିଧା ହଉଛି। ସେଥିପାଇଁ ସାଧୁ ସାବଧାନ। ହଉ, ଆଜି ରହିଲା। କାଲି ଆମେ ନିତ୍ୟାନନ୍ଦ କୃପା ସର୍ବାର୍ଥ ସିଦ୍ଧି, ନିତ୍ୟାନନ୍ଦ ପ୍ରଭୁ ସେଠି କୁହାହେଇଛି, ସେଟା ପଢିବା କାଲି। ଇଏ ମଧ୍ୟଲୀଳା ତ୍ରୟୋଦଶ ଅଧ୍ୟାୟ ସରିଯିବ। ତାପରେ ମହାପ୍ରଭୁଙ୍କର କ'ଣ ଅଛି, ଲୀଳା ଖେଳା ଅଛି।